ସୋ ଫାଇନାଲି ବୃହସ୍ପତି ଏକ୍ଜଲ୍ଟେଡ୍ ରହିବେ ବା ଉଚ୍ଚରେ ରହିବେ। ଆଫ୍ଟର 12 ଇୟର୍ସ କର୍କଟ ରାଶିରେ ପ୍ରବେଶ କରିବେ ଅନ୍ 2 ଜୁନ୍ 2026ରେ। କର୍କଟ ଲଗ୍ନ ଅର୍ କର୍କଟ ରାଶିରେ ସିକ୍ସ ହାଉସ୍ର ଲର୍ଡ଼ ଏବଂ ନାଇନ୍ଥ ହାଉସ୍ର ଲର୍ଡ଼ ହେଉଛନ୍ତି ସ୍ୱୟଂ ଗୁରୁଦେବ ବୃହସ୍ପତି ଆଣ୍ଡ ସେ ଆସି ଫାର୍ଷ୍ଟ ହାଉସ୍ରେ ଚଳନ କରି ଆସିଛନ୍ତି। ସୋ ସିକ୍ସ ହାଉସ୍ ହେଉଛି ଗୋଟେ ଦୁଷ୍ଟାନ୍ତ ହାଉସ୍। ଏ ହାଉସ୍ ହେଉଛି dispute, disease, daily routine, litigation, ଏସବୁକୁ ଦେଖାଏ। ଆଣ୍ଡ ଏ ହାଉସ୍ର ଲର୍ଡ଼ ଯେତେବେଳେ ଫାର୍ଷ୍ଟ ହାଉସ୍କୁ ଟ୍ରାନଜିଟ୍ କରି ଆସନ୍ତି, ଚ୍ୟାଲେଞ୍ଜେସ୍ ଫେସ୍ କରିବାକୁ ପଡ଼େ, ସେ କେଉଁ ବି ଗ୍ରହ ହଉ। କିନ୍ତୁ ଯେହେତୁ ଗୁରୁଦେବ ବୃହସ୍ପତି ଆଣ୍ଡ ଗୁରୁଦେବ ଶୁକ୍ର, ଯେଉଁ ଶୁକ୍ରାଚାର୍ଯ୍ୟ ଅଛନ୍ତି, ଏମାନେ ବହୁତ ହି ଶୁଭ ପ୍ଲାନେଟ୍ସ, ସେଥିପାଇଁ ଚ୍ୟାଲେଞ୍ଜେସ୍ ତ ଆସିବ, ବଟ୍ ବୃହସ୍ପତି ଏଠି ବ୍ୟକ୍ତିକୁ ୱିଷ୍ଟମ୍ ବି ଦେବେ। ଆଣ୍ଡ ସେ ୱିଷ୍ଟମ୍ ବଳରେ କର୍କଟ ବ୍ୟକ୍ତି ଚ୍ୟାଲେଞ୍ଜେସ୍, ଡିସ୍ପ୍ୟୁଟ୍ ଏବଂ ଯେଉଁ ଏନେମି, ଏସବୁକୁ ହ୍ୟାଣ୍ଡେଲ୍ କରିବାକୁ ସକ୍ଷମ ମଧ୍ୟ ହେବେ। ନାଇନ୍ଥ ହାଉସ୍ର ରାଶି ହେଉଛି ମୀନ ରାଶି। ସେଠି ଅଲରେଡ଼ି ଶନିଦେବ ମଧ୍ୟ ଅଛନ୍ତି ଆଣ୍ଡ ଗୁରୁଦେବଙ୍କ ନାଇନ୍ଥ ଦୃଷ୍ଟି ମଧ୍ୟ ନାଇନ୍ଥ ହାଉସ୍କୁ ପଡ଼ୁଛି। ସୋ ଫାଦରଙ୍କ ସହ ରିଲେସନ୍ ବହୁତ ଭଲ ରହିବ ଏ ଟାଇମ୍ରେ। Father will be proud of you. Higher study ଯିଏ କରିବାକୁ ଚାହୁଁଛନ୍ତି, ବହୁତ ଭଲ ୟୋଗ ରହିଛି ଏବେ। ବହୁତ ସାରା ଚାନ୍ସେସ୍ ମଧ୍ୟ ରହିବ। ତାପରେ ରିଲିଜିୟସ୍ ପ୍ଲେସ୍କୁ ଟ୍ରାଭେଲ୍ କରିବା ପାଇଁ ଯିଏ ଚାହୁଁଥିବେ, ତାକୁ ବହୁତ ସୁଯୋଗ ମିଳିପାରେ ଏଇ ଟାଇମ୍ରେ। ନାଇନ୍ଥ ହାଉସ୍ର ଗୋଟେ ହେଉଛି ଫର୍ଚ୍ୟୁନ୍ର ଘର। ସୋ ଭାଗ୍ୟର ସାଥ ମିଳିବ 100%, ବଟ୍ ଆଫ୍ଟର କିଛି ଚ୍ୟାଲେଞ୍ଜେସ୍ ଫେସ୍ କଲା ପରେ ଆଣ୍ଡ କିଛି ଇଫୋର୍ଟ ପୁଟ୍ କଲା ପରେ ଯାଇ। ବୃହସ୍ପତିଙ୍କର ଫିଫ୍ଥ ଦୃଷ୍ଟି ଆଣ୍ଡ ଫିଫ୍ଥ ହାଉସ୍ରେ ରହୁଛି। ସୋ ଚିଲଡ୍ରେନ୍ସଙ୍କ ସହ ଗୁଡ୍ ଟାଇମ୍ ସ୍ପେଣ୍ଡ କରିପାରିବେ। ଯେଉଁମାନେ ସନ୍ତାନ ଚାହୁଁଛନ୍ତି, ଏ ଟାଇମ୍ ଭଲ ଅଛି। ପ୍ରୋଜେନି ପାଇଁ ବେଷ୍ଟ ଟାଇମ୍ ରହିଛି, କାହିଁକି ନା ଜୁପିଟରଙ୍କ ଶୁଭ ଦୃଷ୍ଟି ଚାହୁଁଛନ୍ତି। ଏଜୁକେସନ୍ ଫିଲ୍ଡରେ ପ୍ରୋଗ୍ରେସ୍ କରିବେ। ଷ୍ଟୁଡେଣ୍ଟ ମାନେ ନ୍ୟୁ କୋର୍ସର ବିଗିନିଂ କରିପାରନ୍ତି ଏ ସମୟରେ। ଲଭ୍ ଲାଇଫ୍ରେ ବଣ୍ଡିଂ ଆହୁରି ଷ୍ଟ୍ରଙ୍ଗ ରହିବ। କିଛି ଇସ୍ୟୁ ଯଦି ପାର୍ଟନରଙ୍କ ସହିତ ଚାଲିଥିବ, ଦେନ୍ ଏସବୁ ସଲ୍ଭ ହେବାକୁ ଲାଗିବ। ଜୁପିଟରଙ୍କ ସେଭେନ୍ଥ ଆସ୍ପେକ୍ଟ ସେଭେନ୍ଥ ହାଉସ୍କୁ ରହିଛି। ଏଠି ସେ ନିଚ ଦୃଷ୍ଟି ଦେଉଛନ୍ତି, ଯେହେତୁ ଏଇଟା ହେଉଛି ମକର ରାଶି। ସୋ ସ୍ପାଉସ୍ ସହିତ ରିଲେସନ୍ ଟିକେ ଖରାପ ରହିବାର ସମ୍ଭାବନା ଅଛି। ପାର୍ଟନରସିପ୍ ବିଜନେସ୍ରେ କିଛି ଇସ୍ୟୁ ଦେଖା ଦେବାର ସମ୍ଭାବନା ରହିଛି। ଜୁପିଟର ପୁଷ୍ୟା ଆଣ୍ଡ ଅଶ୍ଲେଷା ନକ୍ଷତ୍ର ଦେଇ ଚଳନ କରିବେ। ପୁଷ୍ୟା ନକ୍ଷତ୍ର ହେଉଛି ଲର୍ଡ଼ ଶନିଦେବ, ଯାହାଙ୍କର ଅଲରେଡ଼ି ଶୁଭ ଦୃଷ୍ଟି ରହିଛି ଭାଗ୍ୟ ଘରେ, ମିନ୍ସ ନାଇନ୍ଥ ହାଉସ୍ ଘରେ। ଆଣ୍ଡ ଆଶ୍ଲେଷା ନକ୍ଷତ୍ର ଲର୍ଡ଼ ହେଉଛନ୍ତି ବୁଧଦେବ। ତାଙ୍କ ଚଳନ ମଧ୍ୟ ବେଷ୍ଟ ରେଜଲ୍ଟ ଦେବ। ସୋ ଟିଲ୍ ଅକ୍ଟୋବର 31 କର୍କଟ ରାଶି ପାଇଁ ଓଭରଅଲ୍ ବେଷ୍ଟ ରେଜଲ୍ଟ ରହିବ, ଯେହେତୁ ଗୁରୁଦେବ ବୃହସ୍ପତି ଲଗ୍ନରେ ରହି ସବୁ କ୍ଷେତ୍ରରେ ଶୁଭ ପରିମାଣ ଦେବେ। ସୋ ଅଲ୍ the best ସମସ୍ତ କର୍କଟ ଲଗ୍ନ ଏବଂ କର୍କଟ ରାଶି ବ୍ୟକ୍ତିମାନଙ୍କୁ and please subscribe my channel. Thank you.